ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ପୁଣି ଶୀତ ସାଙ୍ଗକୁ ଜାଡ଼ରେ ଥରିବ ଓଡ଼ିଶା। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଶୀତଲହରୀ ଅନୁଭୂତ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ପ୍ରବଳ ଶୀତ ଅନୁଭୂତ ହେବା ସହ 28-29ରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର ଟୁ, ଆରମ୍ଭ ହେଲା ଶିବ ଭୋଜନ। ମହାରାଷ୍ଟ୍ରରେ 26 ଜାନୁଆରୀ ଅର୍ଥାତ୍ ଗତକାଲିଠାରୁ ଲୋକମାନଙ୍କୁ କେବଳ 10 ଟଙ୍କାରେ ଖାଦ୍ୟ ମିଳିଛି। ଉଦ୍ଧବ ଠାକରେଙ୍କ ସରକାର ଶିବ ଭୋଜନ ଯୋଜନାକୁ ପୁରା ରାଜ୍ୟରେ ଆଜି ଲାଗୁ କରିଦେଇଛନ୍ତି। ଏହି ଯୋଜନାକୁ ସରକାର ଗତ ମାସରେ ମଞ୍ଜୁରୀ ଦେଇଥିଲେ। ବର୍ତ୍ତମାନ ମହାରାଷ୍ଟ୍ରରେ 125ଟି ସେଣ୍ଟରରେ ଶିବ ଭୋଜନ ଯୋଜନାର ପ୍ରାରମ୍ଭ କରାଯାଇଛି। 10 ଟଙ୍କାରେ ଥାଳି ପାଇଁ ସରକାର 40 ଟଙ୍କାର ଅନୁଦାନ ଦେବେ। ନମ୍ବର ଥ୍ରୀ, ଡାକ୍ତରଖାନାରେ ମିଳିବ ଆୟୁର୍ବେଦିକ ଔଷଧ। ଦୀର୍ଘ 8 ବର୍ଷ ପରେ ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ ନିକଟରେ ପହଞ୍ଚିବ ଔଷଧ। କିଛି ଦିନ ପୂର୍ବରୁ ବାହାରୁ ଆୟୁର୍ବେଦିକ ଔଷଧ କିଣିବା ଲାଗି ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏବେ ଗୋଟିଏ କମ୍ପାନୀ ପକ୍ଷରୁ ଔଷଧ ରାଜ୍ୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଔଷଧକୁ ରାଜ୍ୟର ବିଭିନ୍ନ PHC ଓ CHCକୁ ବିତରଣ କରାଯିବ। ଅପରପକ୍ଷରେ ଆୟୁଷ ନିର୍ଦ୍ଦେଶକ ନଥିବାରୁ କୋଟି କୋଟି ଟଙ୍କାର ଔଷଧକୁ କିଭଳି ବିତରଣ କରାଯିବ ତାହାକୁ ନେଇ ନିର୍ଦ୍ଦେଶାଳୟରେ ଚିନ୍ତାରେ ପଡ଼ିଛି। ନମ୍ବର ଫୋର୍, ମାଗଣାରେ କରାଯିବ ଏଡ୍ସ ପରୀକ୍ଷା। ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ମେଳାରେ ବିକ୍ରି ବଟା ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରେ ଷ୍ଟଲ୍ ଖୋଲିବ, କିନ୍ତୁ ଏଥର ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ବା ଉକ୍ସାକ୍ସ ପକ୍ଷରୁ ଏକ ନିଆରା ଷ୍ଟଲ୍ ଖୋଲିବାକୁ ଯାଉଛି। ଏହି ଷ୍ଟଲ୍ରେ ମାଗଣାରେ HIV ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳୁଥିବା ସୂଚନା ମିଳିଛି। ନମ୍ବର ଫାଇଭ୍, ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଗଣରାଜ୍ୟ ଦିବସ ଅବସରରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏହା ପ୍ରଥମ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ସନ୍ଧ୍ୟା ସମୟରେ ମନ୍ କି ବାତ୍ କରିଥିଲେ। ଏହା ମନ୍ କି ବାତ୍ର 161ତମ କାର୍ଯ୍ୟକ୍ରମ ଥିଲା। ସେ କହିଛନ୍ତି, ଭାରତର କୈନିଡ଼ୁ ଅର୍ଥାତ୍ ଆମ କିଛି କରିପାରିବୁ ଏବେ ସଂକଳ୍ପ ହୋଇଛି। ପ୍ରଧାନମନ୍ତ୍ରୀ ଆସାମରେ ଖେଲୁ ଇଣ୍ଡିଆର ଆୟୋଜନ ଉପରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ଏହିପରି ଖେଲୁ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆୟୋଜନ କରାଯିବ। ସେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଏବଂ କହିଛନ୍ତି, ଶୀତ ଓ ପରୀକ୍ଷା ଋତୁରେ ନିଜକୁ ଫିଟ୍ ରଖନ୍ତୁ। ଏହା ସହିତ ଜଳ ସଂରକ୍ଷଣ, ଗଗନଯାନ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ନମ୍ବର ସିକ୍ସ, ଗଣତନ୍ତ୍ର ଦିବସରେ ବିଜୟ ଭେଟିଦେଲେ ଭାରତୀୟ କ୍ରିକେଟ୍ ଟିମ୍। 71ତମ ସାଧାରଣତନ୍ତ୍ର ଦିବସରେ ବିରାଟ ବାହିନୀ ଭାରତୀୟଙ୍କୁ ଦେଇଛନ୍ତି ବିଜୟ ଭେଟି। ପ୍ରଥମେ ବୋଲରଙ୍କର ପ୍ରଭାବଶାଳୀ ବୋଲିଂ ପରେ ଲୋକେଶ ରାହୁଲଙ୍କ ଶୃଙ୍ଖଳରେ କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ, ଶ୍ରେୟସ ଆୟରଙ୍କ 44 ରନ୍ ବଳରେ ଭାରତ ଘରୋଇ ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ T20ରେ ମୁକାବିଲାରେ 7 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭ୍ରମଣକାରୀ ଭାରତ 5 ମ୍ୟାଚ୍ ବିଶିଷ୍ଟ T20 ଶୃଙ୍ଖଳାରେ 2-0ରେ ଅଗ୍ରଣୀ ହାସଲ କରିଛି। ନମ୍ବର ସେଭେନ୍, ଆସନ୍ତା ସୋମବାରଠାରୁ ଆରମ୍ଭ ହେବ କଟକରେ ଉଚ୍ଛେଦ ପ୍ରକ୍ରିୟା। SCB ପୁନର୍ନିବେଶ ଓ ଥଇତାନ ସହାୟତା ପ୍ୟାକେଜ୍ ମଞ୍ଜୁରୀ ପରେ ଆସନ୍ତା ସୋମବାରଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଲେ କଟକ ଜିଲ୍ଲାପାଳ। SCB ପୁନର୍ନିବେଶ ଥଇତାନ ସହାୟତା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଉଚ୍ଛେଦ ପ୍ରକ୍ରିୟାରେ 300ରୁ ଅଧିକ ପରିବାର ପ୍ରଭାବିତ ହେବେ। ପ୍ରଭାବିତ ପରିବାରଙ୍କୁ ଜୁବ୍ରା ବ୍ରିଜ୍ ଅପରପାର୍ଶ୍ୱରେ ଥଇଥାନ କରାଯିବ। ଏନେଇ CMC କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ଦୋକାନ, କ୍ୱାର୍ଟର୍ସ ଭଙ୍ଗା କାମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ଆଜି କହିଛନ୍ତି। ନମ୍ବର ଏଇଟ୍, ଫେବୃଆରୀ 10 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ CCTV। +2 ବାର୍ଷିକ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲ, ସେଲ୍ଫ ଫାଇନାନ୍ସ ସ୍କୁଲକୁ ବାରମ୍ବାର ତାଗିଦ କରାଯାଉଥିଲେ ବି କେତେକ ସ୍କୁଲ କର୍ତ୍ତୃପକ୍ଷ CCTV ଲଗାଉନାହାନ୍ତି। ବିନା CCTVରେ ପରୀକ୍ଷା କେନ୍ଦ୍ର ହୋଇପାରିବନି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିୟମ କରିଥିଲେ ହେଁ କେତେକ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ମାନୁନାହାନ୍ତି। ତେଣୁ ଆଜି ପରିଷଦରେ ପରୀକ୍ଷା ନିୟନ୍ତ୍ରକ ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପରୀକ୍ଷା କେନ୍ଦ୍ରରେ CCTV ଲଗାଇନାହାନ୍ତି ସେମାନେ ଫେବୃଆରୀ 10 ସୁଦ୍ଧା CCTV ଲଗାଇବେ। ନମ୍ବର ନାଇନ୍, ଦିଲ୍ଲୀ ରାଜପଥରେ ଗଡ଼ିଛି ଓଡ଼ିଶାର ରୁକୁଣା ରଥ। ସାଧାରଣତନ୍ତ୍ର ଦିବସ ଅବସରରେ କାଲି ଦିଲ୍ଲୀର ରାଜପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ରୁକୁଣା ରଥ ଗଡ଼ିଛି। ଓଡ଼ିଶାର ମହାନ ଐତିହ୍ୟ ଓ ସଂସ୍କୃତିକୁ ସାରା ଦେଶ ଦେଖିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ପଛରେ ଥିବା ପରମ୍ପରାକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। କାଲିର ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର 3ଟି ଓଡ଼ିଶୀ ନୃତ୍ୟ ଅନୁଷ୍ଠାନକୁ 30 ଜଣ ଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ନମ୍ବର ଟେନ୍, କାନ୍ଥକୁ ଚଢ଼ି ଗିରଫ କରିଥିବା CBI ଅଧିକାରୀଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ସାଧାରଣତନ୍ତ୍ର ଦିବସ ଦିନ ରାଷ୍ଟ୍ରପତିଙ୍କୁ ପୁଲିସ ପଦକ ପାଇଥିବା 28 ଜଣ CBI ଅଧିକାରୀଙ୍କ ମଧ୍ୟରେ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ P. ଚିଦାମ୍ବରମ୍ଙ୍କୁ ଗିରଫ କରିବାକୁ ତାଙ୍କ ଘର କାନ୍ଥକୁ ଚଢ଼ି ଯାଇଥିବା ଜଣେ ଅଧିକାରୀ।
ସିବିଆଇର ସେ ଅଧିକାରୀ ଜଣକ ହେଉଛନ୍ତି ଏସ୍ପି ରାମସ୍ୱାମୀ ପାର୍ଥସାରଥୀ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମ୍ଙ୍କୁ ଗିରଫ କରିଥିବା ଏହି ଅଧିକାରୀଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତିଙ୍କୁ ପୁଲିସ୍ ପଦକ ପ୍ରଦାନ କରାଯାଇଛି। ଶାନ୍ତ ମିଜାଜ କିନ୍ତୁ କଢ଼ା ମନୋଭାବର ଅଧିକାରୀ ଭାବେ ସୁପରିଚିତ ପାର୍ଥସାରଥୀ ଏହି ମାମଲାରେ ଚିଦାମ୍ବରମ୍ଙ୍କ ପୁତ୍ର କାର୍ତ୍ତିକଙ୍କୁ ମଧ୍ୟ ଗିରଫ କରିଥିଲେ। ନମ୍ବର 11 ଆସନ୍ତା 28ରୁ ପଦୋନ୍ନତି ଅଦାଲତ। ଆସନ୍ତା 28 ତାରିଖ ଠାରୁ ପଦୋନ୍ନତି ଅଦାଲତ ବସିବ। ତିନି ଦିନିଆ ଏହି ଅଦାଲତ ଜାନୁଆରୀ 31ରେ ଶେଷ ହେବ। ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପାଇନଥିବା ଅଧିକାରୀମାନେ ପଦୋନ୍ନତି ଅଦାଲତରେ ପକ୍ଷ ରଖିପାରିବେ। ଏପର୍ଯ୍ୟନ୍ତ 2273 ଆବେଦନକାରୀଙ୍କ ନାମ ତାଲିକାଭୁକ୍ତ ହୋଇସାରିଛି। ବାକି ଅଧିକାରୀଙ୍କ ପାଇଁ ଫେବୃଆରୀ 27, 28 ଓ 29ରେ ଅଦାଲତ ବସିବ ବୋଲି ଜଣାପଡ଼ିଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।